ଯେଉଁ କହୁଛନ୍ତି ଜୀବନ ମୋ କଥାରେ ସବୁବେଳେ ମାନୁଛି, ମୋ କଥା ମାନୁଛି, କିନ୍ତୁ ମୁଁ ଯାହା କହିବି ସେ କରିବ, ସେ କରୁ ବା ନ କରୁ। ବୁଝିପାରୁଛୁ ନା ନାଇଁ? ସମସ୍ତେ ବିଶ୍ୱାସ କ'ଣ ପାଇଁ? ଗୋଟାଏ ଥର ଏମିତି ଗୋଟେ ଅସୁବିଧା ସମୟରେ ମୁଁ ଗୋଟେ କଥା କହିଦେଲି ତାକୁ, ସେ ପଟିକିନା ସେ କଥାଟା ସତରେ ପରିଣତ ହେଇଗଲା। ତାର ଉଦାହରଣ ରହିଛି, ମାନେ ଏଇଟା ପୂର୍ବପୁରୁଷରୁ ତାର ଉଦାହରଣ ଅଛି। କ'ଣ? ସାତ ଚକୁଳି 14 ଚେଁ, ଦରାଣ୍ଡି ଦରାଣ୍ଡି ପାଇଲି ଲୁହା, ରାଜାଙ୍କ ହାତରେ ମଲି। ବୁଝିପାରୁଛ? ଏହାର କହିବାର କଥା ହେଉଛି, ଗୋଟେ କାହାଣୀ ଅଛି। କାହାଣୀଟା କ'ଣ ନା, ଜଣଙ୍କର ଝିଅ ବାହା ଦେଇଛି, ଜୋଇଁ ଡାକରାରେ ଜୋଇଁ ଆସିଛି ଜଣେ ପଣ୍ଡିତ ଘର। ଜୋଇଁ ଡାକରାରେ ଯେହେତୁ ଆସିଛି, ଜୋଇଁ କ'ଣ କରିଛି? ଏପଟ ଘର, ଘରର ତ ଦୁଇ ଭାଗ, ସେତେବେଳେ କାନ୍ଥ ଥାଇ ରୋଷେଇ ଘରେ ଶାଶୁ ମା ତାର ରୋଷେଇ କରୁଛନ୍ତି। ବୁଝିପାରୁଛୁ? ରୋଷେଇ କରୁଛନ୍ତି। ରୋଷେଇ କଲା ସେ ଚକୁଳି, ନାଇଁ, ଚକୁଳି ଯେତେବେଳେ ତିଆରି, ମଟନ, ମଟନ ନୁହେଁ, ସେ ଚକୁଳି କରୁଥିଲେ, ଜୋଇଁ ଖାଇବେ ମଟର ତରକାରୀ ଚକୁଳି। ସକାଳୁ ରୁଟି। ଏଇଟା ରାତିରେ ଏବେ ଗଧ। ସେଇଠୁ ଚକୁଳି ଖାଇବେ। ସେ ଯୋଉ ଚକୁଳି ଯେତେବେଳେ ଦିଅନ୍ତି, ଶାଶୁ ମା ଆସି ପରସିଲେ ଖାଇବାକୁ ଜୋଇଁକି। ଦେଖିଲା ବେଳକୁ ଜୋଇଁ କ'ଣ କହିଲେ? ଭାଇ, ଚ୍ୟାନେଲଟା ସବସ୍କ୍ରାଇବ କରିବ। ହଁ, ପାଞ୍ଚଟା ଚକୁଳି ସିଏ କ'ଣ କରିଛନ୍ତି ନା ଜୋଇଁକି ଦେଲେ। ତାପରେ ଆଉ ଜୋଇଁ ତ ଖାଇବ ପାଟି, ସେ ସବୁ କ'ଣ କଲେ? ସାତଟା ଚକୁଳି ଆଉ ଦିଟା ଆଣି ଦେଇଦେଲେ, ଖାଇଦେଲେ। ସିଏ କହିଲେ, ଶାଶୁ କହିଲେ, କହିଲେ, "ବାପା, ଆଉ ଆଣିଦେବି?" ଜୋଇଁ ସେଠୁ କ'ଣ କହିଲେ? କହିଲେ, "ମା, ଆଉ ତମେ ତ ସାତଟା ଚକୁଳି କରିଥିଲ, ଆଉ କୋଉଠୁ ଆଣିକି ଆସିବ?" ଶାଶୁ ମା ଘର ସ୍ତବ୍ଧ ହେଇଗଲେ। କହିଲେ କି, ଆଉ ଏଇଠି ସାତଟା ଚକୁଳି ମୁଁ କରିଥିଲି ବୋଲି ଜୋଇଁ ଜାଣିଲେ କେମିତି? ମୋ ସେଇ ସମୟରେ ପୁରୁଣା କାଳିଆ ଲୋକ। ଶାଶୁ ମା କହିଲେ, କହିଲେ, ମୋ ଜୋଇଁ ବଡ଼ ବିଦ୍ୱାନ, ତେଣୁ ସିଏ ସେତେବେଳେ ସାତଟା ଚକୁଳି ଜାଣିଦେଲେ। ନ ଦେଖି ସିଏ ତ ଏ ଘରେ ବସିଥିଲେ, ମୁଁ ସେ ଘରେ ରୋଷେଇ କରୁଥିଲି, ସେ ଜାଣିଲେ କେମିତି? ଗଲା। ଶାଶୁ ମା କହିଲେ କ'ଣ, ଗାଁ ଯାକ ଗାଇ ବୁଲିଲେ କି ମୋ ଜୋଇଁ ଜଣେ ବିଦ୍ୱାନ ଲୋକ, ସବୁ କିଛି ଜାଣିପାରୁଛି। ପଣ୍ଡିତ। ପଣ୍ଡିତ। ଆଉ ତେଣୁକରି ସିଏ ସେଉଠୁ କ'ଣ ହେଇଛି, ଏମିତି କିଛି ଦିନ ଗଲା ପରେ ବର୍ଷା ଦିନ ଆସିଲା। ବର୍ଷା ଦିନ ଆସିଲା ବେଳକୁ ଗାଁ ଭିତରେ ଜଣେ ଲୋକ କ'ଣ କରୁଛି ନା ଜମି ହଳ କରୁଛି। ହଳ କରି ସେ ସମୟରେ ହଳ ଲଙ୍ଗଳରେ ହଉଥିଲା, ବଳଦ ଲଙ୍ଗଳରେ ହଳ ହଉଥିଲା। ସେ ସେଠୁ କ'ଣ ହେଇଛି ନା ତାକୁ ଲଙ୍ଗଳରେ ହଳ କଲା ସମୟରେ ଗାଈ ଧୋଇକି ଫେରିକି ଆସିଲା ପରେ, ମାନେ ବଳଦ ଧୋଇକି ଫେରିଲା, ଆସିଲା ବେଳେ ସେ କ'ଣ କରିଛି, ତା ଘରେ ଦେଖିଲା ବେଳକୁ ଆଉ ଲଙ୍ଗଳରେ ଲୁହା ନାହିଁ। ଲଙ୍ଗଳରେ ଲୁହା ନାହିଁ। ସେଠୁ ବହୁ ଖୋଜାଖୋଜି ପରେ ଆଉ ସେ ପାଇଲାନି। ପାଇଲାନି ଯେଉଁଠି, ସେ ମନେ ମନେ ଚିନ୍ତା କଲେ। ଚିନ୍ତା କଲେ କ'ଣ କି, ନାଇଁ ରେ ହେ, ସେ ମାଉସୀ ଜଣକ ତ କହୁଥିଲେ ତାଙ୍କ ଜୋଇଁ ବିଦ୍ୱାନ ବା ପଣ୍ଡିତ ଜଣେ, ଆଉ ତାକୁ ପଚାରିଲେ ହୁଏତ ମୋ ନଙ୍ଗଳ ଲୁହା ମିଳିଯାଇପାରେ। ତେଣୁକରି ସେ ଯାଇ ସେ ବିଦ୍ୱାନ ଜଣକୁ ପଚାରିଲେ କି, ଆଜ୍ଞା, ଏମିତି ଏମିତି ଘଟଣା, ମୋ ଲଙ୍ଗଳ ଲୁହାଟି ହଜିଯାଇଛି, ମୋର ଗୋଟା ଗୁଲି ଲଙ୍ଗଳ, ଆଉ ଲୁହା ନ ମିଳିଲେ ମୁଁ ଆଉ ହଳ କରିପାରିବିନି। ତେଣୁକରି ଆପଣ ଯାହା ଯେମିତି କରି ମୋତେ କେଉଁଠି ହଜିଛି ବା କ'ଣ କେମିତି କରି ମୋତେ ଦିଅନ୍ତୁ। ନା, ଠିକ୍ ଅଛି, ମୁଁ କାଲି ସକାଳେ ତୁମକୁ ଆଣି ଲଙ୍ଗଳ ଲୁହାଟି ପହଞ୍ଚେଇବି। ସେ ସେଠୁ ସବୁ ବୁଝିଦେଲେ ତଥ୍ୟ, କୋଉଠି କ'ଣ ଧୋଉଥିଲେ, କୋଉଠି ହଳ କରୁଥିଲେ, କୋଉଠି କ'ଣ କେମିତି କରିଦେଲେ। ରାତି ଯାକ ଖୋଜିଛନ୍ତି ଚାରିଆଡ଼େ। ଆଉ ପଣ୍ଡିତ କ'ଣ କରୁଛନ୍ତି? ରାତି ଯାକ ଖୋଜିଛନ୍ତି, ଖୋଜିକି ସକାଳୁ ଆଣିକି ପହଞ୍ଚେଇ ଦେଲେ। କୋଉଠି ଖୋଜିଲେ? ଯୋଉଠି ତାଙ୍କର ପଡ଼ିଥିଲା, ସେ ତାଙ୍କର ସବୁ ଖୋଜାଖୋଜି କରିକି ଆଣି ସକାଳକୁ ଏ ଶୀତ ଦିନେ ଶୀତ ଗଲାନି। ହଁ, ସେଇଠୁ ତାଙ୍କୁ ଆଣି ଲୁହାଟି ତମେ ଦେଲେ। ଅଛ କାଇଁ? ବର୍ଷା ଦିନ। ବର୍ଷା ଦିନ? ବର୍ଷା ଦିନ। ଜୋକ ଲାଗିବ। ହଁ, ଜୋକ ଲାଗିବ। ଛାଡ଼, ସେଇଠୁ ସେ କ'ଣ ହେଇଛି, ତାକୁ ଆଣି ପହଞ୍ଚେଇ ଦେଲେ ସକାଳୁ। ସେ ପଣ୍ଡିତ ଜଣକ, ସେ ଜଣେ ଲୋକ ଯେହେତୁ ଉପକୃତ ହେଇଗଲା, ସିଏ ଭାରି ଖୁସି କି ଆଉ ପ୍ରକୃତରେ ସେ ଜଣେ ବିଦ୍ୱାନ। ଇଏ କଥା ପ୍ରକଟ ହେଇଗଲା ରାଜ୍ୟରେ। ରାଜ୍ୟରେ ପ୍ରକଟ ହେଲା, ଧୀରେ ଧୀରେ ସେ ସବୁ ଜିନିଷ ପ୍ରକଟ ହେଲା। ରାଜା ସେଇଠୁ ତାଙ୍କୁ ଡକେଇଲେ। କହିଲେ କି, ଆଉ ତାଙ୍କର ସେ ଜୋଇଁକି ଡାକ, ରାମ ବା ସାମ, ତାଙ୍କ ନାଁ ଯାହା ଥିଲା, ତାକୁ ଡାକ। ଡକାଗଲା। ଡକାଗଲା ପରେ ସେଇଠୁ ରାଜା ଯାଇ ତାକୁ ପଚାରିଲା, ଆଚ୍ଛା, ଆପଣ ତ ଏତେ ବିଦ୍ୱାନ, ଆଚ୍ଛା, ଗୋଟେ ମହାମନ୍ତ୍ରୀ କହିଲେ କାନରେ, ମହାମନ୍ତ୍ରୀ ହେଲା। ସେଠୁ ସେ ଯୋଉ ମହାମନ୍ତ୍ରୀ ପଳେଇଲେ, ପଳେଇକି ଗୋଟେ ଜିନିଷ ଆଣିକି ରାଜାଙ୍କୁ ହାତରେ ଧରେଇଦେଲେ। ହାତରେ ଧରେଇଦେଲା ପରେ ରାଜା କହିଲେ, କହିଲେ, ମହାମନ୍ତ୍ରୀ, ଏ ପଣ୍ଡିତେ, ଆଉ ଦୂରରେ ତ ଠିଆ ହେଇଛନ୍ତି, କୁହନ୍ତୁ ତାହେଲେ ମୋ ହାତ ଭିତରେ କ'ଣ ଅଛି? ଯଦି ଆପଣ ଏ କଥା ନ କହିପାରିବେ, ଆପଣଙ୍କର ମୁଣ୍ଡ କାଟ ହେବ। ବିଚରା କରିବେ କ'ଣ? ସେଇଠି ଗୁଣୁ ଗୁଣୁ ଗୁଣି କହୁଛନ୍ତି, କହିଲେ, ସାତ ଚକୁଳି 14 ଅଛି, ଦରାଣ୍ଡି ଦରାଣ୍ଡି ପାଇଲି ଲୁହା, ରାଜାଙ୍କ ହାତରେ ମଲି। ସିଏ କୋଉ ଅର୍ଥରେ କହିଲେ ମଲି? ମୃତ୍ୟୁବରଣ। କିନ୍ତୁ ରାଜା କତିରେ କହିଲେ, ଇରେ, କ'ଣ କହୁଛି ସିଏ? ନା ଆଜ୍ଞା, କହୁଛି ସାତ ଚକୁଳି 14 ଚେ, ଦରାଣ୍ଡି ଦରାଣ୍ଡି ପାଇଲି ଲୁହା, ରାଜାଙ୍କ ହାତରେ ମଲି। ରାଜା ସ୍ତବ୍ଧ। କ'ଣ କହିଲେ ମଲି? ହାତ ଖୋଲିଦେଲା ବେଳକୁ ସତରେ ହାତ ଭିତରେ ଗୋଟେ କ'ଣ ଅଛି? ମଲି ଫୁଲ। ଚିନ୍ତା କର, ଇଏ ହେଲା, ମାନେ ମୋର କହିବାର ଅର୍ଥ ହେଉଛି ଏଇଆ କି, ମାନେ କ'ଣ କଲ, ସୌଭାଗ୍ୟ ହଉ ବା ଦୁର୍ଭାଗ୍ୟ ହଉ, ଗୋଟାଏ କଥା ପଦେ ପଦେ କହୁ କହୁ କୌଣସି କଥା ସତ ହେଇଯାଏ। ତେଣୁକରି ଏଇଥିପାଇଁ ସେ ପିଲାଟି ମୋ କଥା ସବୁବେଳେ ମାନେ। ବୁଝିପାରୁଛ? ତେଣୁକରି ଗୁରୁଜନଙ୍କ କଥା ସବୁବେଳେ ମାନିବା ଦରକାର। ମାନିବାର କାରଣ ହେଉଛି ଏଇଆ, ସେମାନେ ଆମଠାରୁ ବହୁତ ଅଧିକା ଜାଣିଛନ୍ତି ବା ଆମ ଯେଉଁ ରାସ୍ତାରେ ଚାଲୁଛି, ସେ ତାଠାରୁ ବହୁତ ଆଗକୁ ଚାଲି ଯାଇଛନ୍ତି। ତେଣୁକରି ତାଙ୍କ କଥା ମାନିଲେ ସବୁବେଳେ, ଯେମିତି ଏ ପିଲାଟି ମୋ କଥା ମାନିକିନି ଆଜି ଭଲ ଅଛି ବା ଖୁସିରେ ଅଛି, ଯେଉଁ ମୁହୂର୍ତ୍ତରେ ସେ ଫସି ଯାଇଥିଲା ସେ ଭଲ ଅଛି, ସେମିତି ଗୁରୁ ଗୁରୁଜନ କଥା ମାନିଲେ ସମସ୍ତେ ଭଲରେ ରହିବ ବା ଖୁସିରେ ରହିବ। ବୁଝିପାରିଲୁ? ଆଉ ଯେଉଁମାନେ ଆପଣ ଦର୍ଶକ ଭାଇମାନେ ଓ ଭଉଣୀମାନେ ଦେଖୁଛନ୍ତି, ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ନୂଆ ନୂଆ କାହାଣୀ ଶୁଣିବା ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।